ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଅନଲାଇନ୍ କ୍ଲାସ୍ରେ ମହିଳା ଶିକ୍ଷକଙ୍କୁ ନିଜର ବ୍ୟକ୍ତିଗତ ଅଂଶ ଦେଖାଇଲା ନବମ ଶ୍ରେଣୀ ଛାତ୍ର ଗିରଫ ହେଲା ପରେ କହିଛି ଏମିତି କିଛି କାରଣ ନବମ ଶ୍ରେଣୀ ଛାତ୍ରକୁ ଗିରଫ କରିଛି ପୋଲିସ ଏହି 15 ବର୍ଷୀୟ ଛାତ୍ର ଅନଲାଇନ୍ରେ କୋଡ଼ିଂ କ୍ଲାସ୍ରେ ଜଣେ ମହିଳା ଶିକ୍ଷକଙ୍କୁ ନିଜର ବ୍ୟକ୍ତିଗତ ଅଂଶ ଦେଖାଇବା ଅଭିଯୋଗ ହୋଇଛି ଅଭିଯୁକ୍ତ ନାବାଳକ ଜଣେ ସେନା ଅଧିକାରୀଙ୍କ ପୁଅ ତାଙ୍କର ଭଲ କମ୍ପ୍ୟୁଟର ଜ୍ଞାନ ମଧ୍ୟ ରହିଛି କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ 15 ଫେବୃଆରୀରୁ ମାର୍ଚ୍ଚ 2 ମଧ୍ୟରେ ଇ କୋଡ଼ିଂ କ୍ଲାସ୍ ସମୟରେ ଛାତ୍ର ଅନେକ ଥର ଏପରି କାର୍ଯ୍ୟ କରିଥିଲେ ଛାତ୍ରମାନେ ମୋବାଇଲ ନମ୍ବର ଓ ଇମେଲ ଆଇଡି ଦ୍ୱାରା ଶ୍ରେଣୀର ଯୋଗ ଦିଅନ୍ତି ଅଭିଯୁକ୍ତ ଛାତ୍ରଙ୍କ ଅଭଦ୍ରାମୀ ଯୋଗୁଁ ଶିକ୍ଷକ ଜଣଙ୍କ ଅନଲାଇନ୍ କ୍ଲାସ୍ ବନ୍ଦ କରିବାକୁ ଚିନ୍ତା କରିବା ଆରମ୍ଭ କଲେ ଏନେଇ ଶିକ୍ଷକ ମୁମ୍ବାଇର ସାକିନାକା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ପରେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଛାତ୍ର ରାଜସ୍ଥାନରେ ଅଛନ୍ତି ଏହାପରେ ଗତ ମାସରେ ପୋଲିସ ଟିମ୍ ରାଜସ୍ଥାନକୁ ପଠାଯାଇଥିଲା ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କ ରହଣୀ ସ୍ଥାନ ବଦଳିଥିବାରୁ ଛାତ୍ର ଧରାପଡ଼ିନଥିଲେ ପୋଲିସ ରାଜସ୍ଥାନରେ ଥିଲା ଏବଂ ଏହି ସମୟରେ ମଧ୍ୟରେ ପୁଣି ଥରେ 30 ମେରେ ସମାନ କାର୍ଯ୍ୟ କରିଥିଲା ଏଥର ତାଙ୍କ ସ୍ଥାନ ଜାସ୍ଲେମରରେ ମିଳିଥିଲା ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା ଯେତେବେଳେ ପୋଲିସ ଲାପଟପ୍ ଯାଞ୍ଚ କଲା ଦେଖାଗଲା ଯେ ଏହା ଏପରି ସେଟିଂ ସ୍ଥିର କରିଛି ଯେ ଆଇପି ଠିକଣା ଟ୍ରାକ୍ ହୋଇପାରିବ ନାହିଁ ଅନଲାଇନ୍ କ୍ଲାସ୍ ସମୟରେ ସେ ତାଙ୍କ ଚେହେରାକୁ କ୍ୟାମେରାରେ ଦେଖାଯିବାକୁ ଦେଇନଥିଲେ କିନ୍ତୁ ଶିକ୍ଷକ ତାଙ୍କ ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ସଟ୍ ନେଇଥିଲେ ଏହି ଚିତ୍ର ପୋଲିସକୁ ଅନୁସନ୍ଧାନରେ ସାହାଯ୍ୟ କଲା ଯେତେବେଳେ ଅନୁସନ୍ଧାନକାରୀମାନେ ନାବାଳକକୁ ଏହି ଘଟଣା ବିଷୟରେ ପଚାରିଥିଲେ ସେ କହିଥିଲା କି ଏହାକୁ ମଜା କରିବା ପାଇଁ କରୁଥିଲି ଯେଉଁ 2 ଜଣ ମହିଳା ଶିକ୍ଷକଙ୍କ ସହ ଏହି କାର୍ଯ୍ୟ କରିଥିଲା ସେମାନଙ୍କ ମଧ୍ୟରୁ ଜଣେ ମୁମ୍ବାଇର ଅନ୍ୟ ଜଣେ ଦେଶର ଅନ୍ୟ ସ୍ଥାନରେ ଅଛନ୍ତି ଛାତ୍ରକୁ କୋର୍ଟରେ ହାଜର କରାଯାଇ ପର୍ଯ୍ୟବେକ୍ଷଣ ଗୃହକୁ ପଠାଯାଇଥିଲା ନିଶ୍ଚିତ ଭାବରେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି ବର୍ତ୍ତମାନ ବହୁତ ମାନେ ଏମିତି ପ୍ରାଇଭେଟ୍ ପାର୍ଟ ଦେଖାଇ ହିଁ ଜଣେ ଛାତ୍ର ଗିରଫ ହୋଇଛନ୍ତି ଜଣେ 15 ବର୍ଷୀୟ ଛାତ୍ର ଜଣେ ନବମ ଶ୍ରେଣୀର ଛାତ୍ର ଶିକ୍ଷୟିତ୍ରୀଙ୍କ ସହ ଏମିତି ଅଭଦ୍ରାମୀ କରିଛନ୍ତି ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଗିରଫ କରିବା ଦରକାର କାରଣ ଏମିତି କରିବା କେବେ ବି ଠିକ୍ ନୁହଁ ଶିକ୍ଷୟିତ୍ରୀଙ୍କ ସହିତ ଯିଏ ତୁମକୁ ପଢ଼ାଉଛି ତାଙ୍କ ସହିତ ଏମିତି କେବେ ବି ଏମିତି କାମ କରିବା ଠିକ୍ ହିଁ ନୁହଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର